ଛେଳି ଓ ମେଣ୍ଢା ମୁହଁରେ ଘା ରୋଗ। ଘା ରୋଗ ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ସାମୂହିକ ଭାବେ ଛେଳି ବା ମେଣ୍ଢା ପଲକୁ ଏହା ଆକ୍ରାନ୍ତ କରିପାରେ। ଏହି ରୋଗ ହେଲେ ପ୍ରଥମେ ମୁହଁ, ପାଟି ଓ ନାକରେ ନାଲି ନାଲି ଫଳିଯାଏ ଓ ପରେ ଫୋଟକା ହୋଇ ଘାରେ ପରିଣତ ହୁଏ। ପାଟିରୁ ଲାଳ, ଆଖିରୁ ଲୁହ ଓ ନାକରୁ ସିଂଘାଣି ବାହାରେ। ରୋଗର ଠିକ୍ ସମୟରେ ଉଚିତ ଚିକିତ୍ସା କରାନଗଲେ ପଶୁମାନଙ୍କର ନିମୋନିଆରେ ମୃତ୍ୟୁ ହୋଇଥାଏ। ଏହି ରୋଗ ସଂକ୍ରମଣ ହେଲେ ପ୍ରଥମେ ଆକ୍ରାନ୍ତ ଛେଳି ଓ ମେଣ୍ଢାକୁ ଅଲଗା ରଖି ଘା ହୋଇଥିବା ଜାଗାରେ ଆଣ୍ଟିସେପ୍ଟିକ୍ ମଲମ ଲଗାଇବା ଉଚିତ। ପାଟି ଭିତରେ ବୋରୋଗ୍ଲିସେରିନ୍ ମଲମ ଲଗାଇବା ଉଚିତ। ଘାରେ ପୋକ ନ ବସିବା ପାଇଁ ନିମ୍ବ ତେଲ କିମ୍ବା ନିମ୍ବ ତେଲ ମିଶା ମଲମ ଲଗାନ୍ତୁ। ଜ୍ୱର ଓ ଅନ୍ୟାନ୍ୟ ସଂକ୍ରମଣରୁ ପଶୁଙ୍କୁ ରକ୍ଷା କରିବା ପାଇଁ ପ୍ରାଣୀ ଚିକିତ୍ସକଙ୍କ ସହ ସମ୍ପର୍କ କରି ତୁରନ୍ତ ଚିକିତ୍ସା ଆରମ୍ଭ କରିଦେବା ଉଚିତ। ଗୋପାଳନରେ କଷ କ୍ଷୀରର ବ୍ୟବହାରିକ ଦିଗ। ଗାଈର କଷ କ୍ଷୀରରେ ରୋଗ ପ୍ରତିରୋଧକାରୀ ପୁଷ୍ଟିସାର ବହୁତ ପରିମାଣରେ ଥାଏ। ଏହାକୁ ପିଇଲେ ବାଛୁରୀ ସୁସ୍ଥ ଓ ରୋଗମୁକ୍ତ ରହିବା ସହ ତାହାର ପ୍ରଥମ ମଳ ନିଷ୍କାସନରେ ସହାୟକ ହୋଇଥାଏ। ବାଛୁରୀକୁ ଜନ୍ମ ହେବାର 6 ଘଣ୍ଟା ମଧ୍ୟରେ 20 କିଲୋଗ୍ରାମ ଶରୀର ଓଜନ ହିସାବରେ 1ରୁ 2 ଲିଟର କଷ କ୍ଷୀର ପିଆଇବା ଉଚିତ। ପୁଣି ପ୍ରଥମ 12 ଘଣ୍ଟା ଭିତରେ 2ରୁ 3 ଲିଟର କଷ କ୍ଷୀର ପିଆଇବା ଉଚିତ। ବାଛୁରୀ ଜନ୍ମ ହେବା ପରେ ଗାଈର ମୃତ୍ୟୁ ହୋଇଥିଲେ କିମ୍ବା କଷ କ୍ଷୀର ଉଚିତ ପରିମାଣରେ ଦେଇପାରୁନଥିଲେ, ଘରେ ମଧ୍ୟ କୃତ୍ରିମ ଉପାୟରେ କଷ କ୍ଷୀର ତିଆରି କରିହେବ। ଏଥିପାଇଁ ସାଧାରଣ କ୍ଷୀର 525 ମିଲିଲିଟରରେ 275 ମିଲିଲିଟର ଉଷୁମ ପାଣି, ଗୋଟିଏ ସଜ ଅଣ୍ଡା, ଭିଟାମିନ୍ କ ପାଇଁ କଡ୍ ଲିଭର ତେଲ 1000 ୟୁନିଟ୍ ଓ ଜଡ଼ା ତେଲ ଅଧା ଚାମଚରୁ 1 ଚାମଚ ମିଶାନ୍ତୁ। ଏହାକୁ 40 ଡିଗ୍ରୀ ସେଣ୍ଟିଗ୍ରେଡ୍ ପର୍ଯ୍ୟନ୍ତ ଗରମ କରି ବାଛୁରୀକୁ ଅତି କମ୍ରେ 4 ଦିନ ଯାଏଁ ପିଆନ୍ତୁ।